ଲଗ ନ ଲଗ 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 ଆପଣଙ୍କର ଭୂମିକା କ'ଣ ଅଛି? ମୁଁ ଏଇଠି ଯେମିତି କହିଲି ଗୋଟେ ମିଡ଼ିଆ ହାଉସ୍ ରିପ୍ରେଜେଣ୍ଟେସନ୍ ଅଛି ଆମର ଫ୍ୟୁଚର୍ କିଛି କାଷ୍ଟ ମିଡ଼ିଆ ହାଉସ୍ ଲୋକମାନେ ରିପ୍ରେଜେଣ୍ଟ କରୁଛନ୍ତି, ଏଥିରେ ମୋର ଭୂମିକା ଅଛି। ମୁଁ ଗୋଟେ ରିପୋର୍ଟର ହେଇଛି, ରିପୋର୍ଟର ଏକ୍ସପିରିଆ ହେଇଛି, ଆଉ ସେଥିରେ ମୁଁ ଲୋକମାନଙ୍କୁ ସୂଚନା ଦେଉଛି କି କେମିତି କ'ଣ ଘଟଣା ଘଟୁଛି, ପ୍ଲସ୍ ମନ୍ତ୍ରୀଙ୍କ ପୁଅଙ୍କ ବିଷୟରେ କହୁଛି, ପ୍ଲସ୍ ଆମର ଯେଉଁ ହିରୋ ଅଛନ୍ତି, ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କ ବିଷୟରେ କହୁଛି। ରିପ୍ରେଜେଣ୍ଟ ବି କରାହେଉଛି ଏଇ କାହାଣୀରେ, ତ ମୁଁ ସେଇ ପାର୍ଟକୁ ରିପ୍ରେଜେଣ୍ଟ କରୁଛି।